ଦୁଇ ଜଣ ବର୍ଷା ପାଇଁ ଥିଲେ ପାଗଳ, ଜଣେ ହତାଶିଆ ଜଣେ କରିଲା ଖେଳ। ଖଟରେ ବସାଇ ଜଣେ କରିଲା ଖୋଳ, ଆଉ ଜଣେ ଅଳି ଧରି ବୁଡ଼ିଲା ବେଳ। ଦେଢ଼ ଦିନ ପରେ ଜଣେ ଗଲା ଖଟକୁ, ଆଠ ବର୍ଷ ହେଲା ଜଣେ ଧାଏଁ ମଠକୁ। ଥାନାବାଲା ଛାଡ଼ି ଦେଲେ ଏଇ ବାଇଆ, ଆଉ ଜଣେ କୋର୍ଟ ଧାଇଁ ଧାଇଁ ହେଲା ହାଲିଆ। ହଇରେ ଟୁଙ୍ଗୁରୁ ଦେ ତୋ ପାଦ ଧୂଳି, ହନୁ ଭାଇ ନାଚିବ ମୋ ଦେହରେ ବୋଳି। ଗୋଟେ ବର୍ଷା ପାଇଁ ଅନୁଭବ କାଙ୍ଗାଳ, ଖେଳ କରିଦେଲା ଟୁଙ୍ଗୁରୁ ଭୋଳ।